ଜାନୁଆରୀ 26 ତାରିଖ ଠାରୁ ଇଶାଣୀସ୍ଥିତ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମରେ ଚାଲିଥିବା ପଞ୍ଚାୟତ ଚାମ୍ପିୟନ ଲିଗ୍ ସିଜନ 3 ରବିବାର ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ମାଝି ଏଣ୍ଡ ମାଝି ଏବଂ ଆଦିଆଶା ଫାଇଟର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମାଝି ଏଣ୍ଡ ମାଝି ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଏହି ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 7 ୱିକେଟ୍ ବିନିମୟରେ 117 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଦିଆଶା ଫାଇଟର 12 ଓଭର ଖେଳି 8 ୱିକେଟ୍ ବିନିମୟରେ 103 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 17 ରନ୍ ବ୍ୟବଧାନରେ ମାଝି ଏଣ୍ଡ ମାଝି ବିଜୟ ଲାଭ କରି ଚାମ୍ପିୟନ ହୋଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ପୌରପାଳିକାର 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ନାୟବ ସରପଞ୍ଚ ମନ୍ମଥ ମାଝୀ ପ୍ରମୁଖ ଯୋଗ ଦେଇ ଆୟୋଜକମାନଙ୍କ ଭୂୟସୀ ପ୍ରଶଂସା କରିବା ସହ କ୍ରିକେଟ ଖେଳ ଦ୍ୱାରା ଭାଇଚାରା ବୃଦ୍ଧି ହୋଇଥାଏ ବୋଲି ଉଲ୍ଲେଖ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଜୟ ଟିମ୍ ଏବଂ ରନର୍ସ ଅଫ୍ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ସତ୍ୟନାରାୟଣ ମଲ୍ଲିକ ମ୍ୟାନ୍ ଅଫ୍ ଦି ସିରିଜ୍ ଏବଂ ମାଣିକ ଚାନ୍ଦ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଥିଲେ। ଆୟୋଜକ କମିଟିର ସଭାପତି ସୁଶାନ୍ତ ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଉପଦେଷ୍ଟା ଭଗବାନ ଦାସ, କୋଷା ଅଧ୍ୟକ୍ଷ ସୁଦର୍ଶନ ମାଝୀ, ପ୍ରଭାକର ବେହେରା, ଇନ୍ଦ୍ରରାଜ ସାହୁ, ରଶ୍ମିରଞ୍ଜନ ଦାସଙ୍କ ସମେତ ସମସ୍ତ ସଦସ୍ୟ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏ ଉତ୍ସବ ଉପଲକ୍ଷେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ, ମିତା ମ୍ୟାଡ଼ାମ, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ କାଉନସିଲର, ସରପଞ୍ଚ ମହୋଦୟା तथा मंच उपरे उपस्थित नायब सरपंच महोदय एवं अन्य समस्त अतिथिवृंद, मो सम्मुखें थिबा समस्त खेलाड़ी भाई जो मैंने विन कले, रनर्स अप समस्त टीम बंधु मैंने समस्त पार्टिसिपेटिंग टीम एवं आपण मैंने समस्त बहुत धन्यवाद देवी। ये एक विशाल आयोजन करते अति सुंदर भाव में ईशाणी पड़िया ये जो आयोजन जो विराट प्रयास आशा करी आगामी दिन में ये प्रयास आपने जारी रखिए और ग्रामांचल युवक मान को उत्साहित करी क्रिकेट को एवं खेल को प्रोत्साहन देवारे आपण प्रचेषा को आम मैंने बहुत बहुत धन्यवाद दूँ। प्रभु जगन्नाथ आशीर्वाद था आगामी दिन में ये खेल ये टूर्नामेंट आहरी अग्रगति करूँ। Bozeo.